ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ପୋଟଳ ଗ୍ରେଭି। ପୋଟଳ ଗ୍ରେଭି ପାଇଁ ମୁଁ ଏଠି ପୋଟଳକୁ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ଆପଣ ଚାହିଁଲେ ବଡ଼ ବଡ଼ ସେପ୍ର ବି କାଟିପାରିବେ କି ଗୋଟା ବି ରଖିପାରିବେ, ଆପଣଙ୍କ ଇଚ୍ଛା। ଏଠି ମୁଁ ପୋଟଳକୁ ତେଲ, ଅଳ୍ପ ତେଲରେ ଫ୍ରାଏ କରି ନେଇଛି। ଫାଷ୍ଟ ଅଳ୍ପ ତେଲରେ ଟିକେ ତାକୁ ଗୋଳେଇକି କିଛି ସମୟ ପାଇଁ ଘୋଡ଼େଇ ଦେବା, ଟିକେ ଭଲ ଭାବରେ ଫ୍ରାଏ ହେବ ଶୀଘ୍ର। ତାପରେ ମୁଁ ମସଲା ରେଡ଼ି କରିଦେବି। 2 ଚାମଚ ସୋରିଷ, 1 ଚାମଚ ଜିରା ଆଉ ଅଳ୍ପ ଅଦା, 8-9ଟା ରସୁଣ କୋଲା ଆଉ ଟମାଟୋ ଗୋଟେ, 6-7ଟା କାଜୁ ନେଇକି ଏଠି ଶୁଖିଲା ଲଙ୍କା ଦୁଇଟା ନେଇ ଭଲ ଭାବରେ ପେଷ୍ଟ କରିଦେଇଛି। ଗୋଟେ ସାଇଡ଼୍ରେ ତାକୁ ରଖିଦେବା ପେଷ୍ଟକୁ। ଏଠି ଆମେ ଦେଖିବା ପୋଟଳ ହେଲା କି ନାହିଁ। ପୋଟଳ ଆମର ହେଇ ହେଇ ଆସିଲାଣି। ଅଳ୍ପ ସମୟ, କିଛି ସମୟ ଆଉ ଟିକେ ଘୋଡ଼େଇ ଦେବା, ଟିକେ ଶୀଘ୍ର ହେଇଯିବ। ଦେଖନ୍ତୁ, ଏଠି ଆମର ପୋଟଳ ଏବେ ସମୟ ଛାଡ଼ି ଦେଇଥିଲି ତାକୁ। ଏବେ ପୋଟଳ ହେଇଗଲାଣି। ତାକୁ ଆମେ ପୋଟଳ ହେଇଗଲାଣି, ଏବେ ତାକୁ ପାତ୍ରକୁ କାଢ଼ିଦେବା। ବଢ଼ିଆ ଭାବରେ ପୋଟଳ ହେଇଯାଇଛି, ଦେଖନ୍ତୁ। ଏତିକି ହେଇଗଲା ପରେ ହିଁ ଆମେ ତାକୁ କାଢ଼ିଦେବା। କାଢ଼ିଦେବା। ତାପରେ ଏଠି ମୁଁ ଚାରିଟା ଆଳୁକୁ ବଏଲ୍ କରି ନେଇଛି। ଫାଷ୍ଟ ବଏଲ୍ କରିକି ତାକୁ ମୁଁ କାଟିକି ରଖିଦେଇଥିଲି। ସେଇ ବଏଲ୍ ଆଳୁକୁ ଆମେ ଅଳ୍ପ ତେଲରେ ଭାଜି ନେବା। ଟିକେ ଲାଲ ହେବା ଯାଏ ତାକୁ ଭାଜି ନେବା ଆଳୁକୁ। ଟିକେ ଆଳୁକୁ ଭାଜି ଦେଲେ ଟେଷ୍ଟଟା ଟିକେ ଭଲ ଆସିବ। ସେଥିପାଇଁ ଏଠି ମୁଁ ଆଳୁକୁ ଫ୍ରାଏ କରି ନେଇଛି, ସିଝା ଆଳୁକୁ। ତାପରେ ତେଲରେ ଆମେ ଅଳ୍ପ ତେଲ ପକାଇ ସେଥିରେ କଞ୍ଚା ଲଙ୍କା, ଚିନିକୁ ପକାଇଦେବା। ଚିନି ଅଳ୍ପ ଟିକେ ପକାଇବା, ଟିକେ କଲର୍ ଭଲ ଆସିବା ପାଇଁ। ସେଥିରେ ଫାଷ୍ଟ ତେଲରେ ଟିକେ ଚିନି ପକାଇଦେବା। ଚିନି ଟିକେ ବ୍ରାଉନ୍ କଲର୍ ହେଇଆସିଲେ ସେଥିରେ ଅଳ୍ପ ଜିରା, ଅଳ୍ପ ସୋରିଷ। ତାପରେ ସେ ଫୁଟି ଆସିଲା ପରେ ତାପରେ ଆମେ ପିଆଜ ପକାଇଦେବା। ପିଆଜ ଆପଣ ଚାହିଁଲେ ଅଧିକା ପିଆଜ ବି ପକାଇ ପାରିବେ। ମୁଁ ଏଠି ଛୋଟ ସାଇଜ୍ ଗୋଟେ ପିଆଜ ନେଇଛି। ଆପଣ ଚାହିଁଲେ ବଡ଼ ସାଇଜ୍ ପିଆଜ ବି କାଟିକି ପକାଇ ପାରିବେ, ଅସୁବିଧା ନାହିଁ। ତ ଅଳ୍ପ ଫ୍ରାଏ ହେଲା ପରେ ସେଥିରେ ଆମେ ହଳଦୀ ଗୁଣ୍ଡ ଟିକେ, ଟିକେ ରେଡ଼୍ କଲର୍ ଫ୍ରାଏ ହେଇସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ ଟିକେ, ଲଙ୍କାଗୁଣ୍ଡ ଅଳ୍ପ, କାଶ୍ମୀର ଚିଲି ଅଳ୍ପ, ଡାଲଚିନି ପାଉଡ଼ର, ଧନିଆ ପାଉଡ଼ର ଅଳ୍ପ, ସ୍ୱାଦ ଅନୁସାରେ ଲୁଣ, ଚିକେନ୍ ମସଲା ଅଳ୍ପ ପକାଇକି ତାକୁ ଆମେ ଫ୍ରାଏ କରିନେବା ଭଲ ଭାବରେ। ଫ୍ରାଏ କରିନେବା। ତାପରେ ଆମେ ଯେଉଁ ବାଟିକି ରଖିଥିଲେ କାଜୁ, ଟମାଟୋ ସବୁ ପେଷ୍ଟ ଯେଉଁ ରଖିଥିଲେ ବନେଇକି, ତାକୁ ଆମେ ଏଥିରେ ପକାଇଦେବା। ତାକୁ ଅଳ୍ପ ସମୟ ଫ୍ରାଏ କରିବା। ସେଇଟା ମସଲା ସହିତ ମିଶିଯିବ ଯେମିତି, ତାକୁ ଅଳ୍ପ ସମୟ ଫ୍ରାଏ କରିବା। 5 ମିନିଟ୍ ଖଣ୍ଡେ ଫ୍ରାଏ କଲା ପରେ, ତାକୁ ବେଶୀ ସମୟ ଫ୍ରାଏ କରିବେନି, ଯେହେତୁ ସୋରିଷ ବି ବଟା ହେଇଛି ସେଥିରେ, ସେଥିପାଇଁ ବେଶୀ ସମୟ ଫ୍ରାଏ କରିବେନି। ଅଳ୍ପ ସମୟ ଫ୍ରାଏ କରିକି ସେଇଥିରେ ଆମେ ପୋଟଳ ଆଳୁ ପକାଇଦେବା। ପକାଇକି ତାକୁ କିଛି ସମୟ ଗୋଳେଇକି ତାପରେ ଆମେ ତାକୁ ସେଥିରେ ପାଣି, ଅଳ୍ପ ପାଣି ଦେଇଦେବା। ଯଦି ଚାହିଁବେ ସେଥିରେ ଅଳ୍ପ ପାଣି, ଯଦି ଗ୍ରେଭି ବନାଉଛନ୍ତି ତ ଅଳ୍ପ ପାଣି ଦେବେ, ଯଦି ତରକାରୀ କରୁଛନ୍ତି ତାହେଲେ ଅଧିକା ପାଣି ଦେଇପାରିବେ। ମୁଁ ଏଇଠି ଅଳ୍ପ ପାଣି ଦେଇଛି। ତାକୁ ଫୁଟିବା ପାଇଁ ଛାଡ଼ିଦେବା ଟିକେ ସମୟ ଘୋଡ଼େଇକି। ତାପରେ 5 ମିନିଟ୍ ପରେ କାଢ଼ିକି ତାକୁ ଦେଖିବା। ଦେଖିବା ଗ୍ରେଭି ଠିକ୍ ଅଛି ନାହିଁ। ମୋ ଗ୍ରେଭିର ଥିକନେସ୍ ପ୍ରାୟ ଠିକ୍ ଆସିଲାଣି। ଜଷ୍ଟ ଟିକେ ସମୟ ଫୁଟିଲା ବେଳେ ଲାଷ୍ଟକୁ ଅଳ୍ପ ଚିନି, ପୁରା ଅଳ୍ପ ଚିନି, ତାପରେ ଗରମ ମସଲା, ତାପରେ ମେଥି ପତ୍ର ଯଦି ଥିବ ମେଥି ପତ୍ର ଟିକେ ଉପରେ ପକାଇଦେବେ। ବାସ୍, ହେଇଗଲା ଆମର ପୋଟଳ ଗ୍ରେଭି ମୋ ଷ୍ଟାଇଲର। Thank you.